ନମସ୍କାର, ମୁଁ ଶିଶିର କୁମାର ପଣ୍ଡା। ଆଜିର କବିତା ପଖାଳ ଦିବସ ଉପରେ। କବିତା ନାଁ ରଖିଛି ପଖାଳ ଦିବସ ନାଁରେ। ଆଶା କରୁଛି ଆପଣମାନଙ୍କୁ କବିତାଟି ଭଲ ଲାଗିବ। ସକାଳୁ ସକାଳୁ ପଖାଳ ଖାଇଲି, ସକାଳୁ ସକାଳୁ ପଖାଳ ଖାଇଲି ପଖାଳ ଦିବସ ନାଁରେ। ତା ସାଥେ ରହିଛି କି ଲଗେଇ ଖାଇବା, ତା ସାଥେ ରହିଛି ଲଗେଇ ଖାଇବା କେତେ ରକମର ଚାହାଁରେ। ବାଡ଼ି ବାଇଗଣ ଭରତା କରିଛି, ବାଡ଼ି ବାଇଗଣ ଭରତା କରିଛି କଞ୍ଚା ଲଙ୍କାଟିଏ ଦଳିକି। ସୁଆଦ ତାହାର ସତ ମୁଁ କହୁଛି, ଆନ୍ଧରା ରୋହିକୁ ବଳିକି। ନେଉଟିଆ ଶାଗ ବୋଉ ମୋ ଭାଜିଛି, ନେଉଟିଆ ଶାଗ ବୋଉ ମୋ ଭାଜିଛି କଞ୍ଚା କଦଳୀକୁ ପକେଇ। ଖାଇବାକୁ ଦେଖି ରହି ନ ପାରିକି ବସିଗଲା ମଧୁ କକେଇ। ବଡ଼ିଚୁରା ସାଥେ ବିଲାତି ଧଣିଆ, ବଡ଼ିଚୁରା ସାଥେ ବିଲାତି ଧଣିଆ ଅଳପ ରାଗୁଆ ହୋଇବ। ଏସବୁ ନଥିଲେ ପଖାଳ ସାଥିରେ ଖାଇବାରେ ଗଣା ନୋହିବ, ଖାଇବାରେ ଗଣା ନୋହିବ। ଧନ୍ୟବାଦ।